অন্তরে মহামন্ত্রী কতুলে শান্ত শিষ্ট অন্তরে কতুলে রাজা তুর লোকেশ্বরী তুর লোকেশ্বরী ভ্রমণ করে প্রজাঙ্ক হিত মণিপুরে প্রজাঙ্ক হিত राजेश्वर राजन आधिपत्य पवन मणिपुर शिक्षार विकास सदा रही ध्यान प्रजांक मकल राजे करुअति कृपा बोले जगती विश्वरे कृपा बोले जगती विश्वरे जगन्नाथ पादे जगन्नाथ पादे मुकर जोड़े प्रजांक हितरे मणिपुरे हितरे मणिपुरे महामंत्री राजेश्वर निष्कंटक मणिपुर शासन करुथिबो आनंद अंतरे निश्चय राजन एबेले मो बार्धक्य अवस्था महामंत्री अच्छा राजेश्वर एकमात्र पुत्रमर सागर तू जय राज्य सिंहासन नेबे मुई अवसर ए विचार उचित अटे महामान्य किंतु किंतु पुणी कौन महामंत्री हे मणि पुरा ईश्वरा एहा थरे विचार करा हे मणिपुर ईश्वरा एहा थरे विचार कर हे मणिपुर ईश्वरा एहा थरे विचार कर सागर कुमार नुहंती केवल एकाई पुत्र तुम्बर हे मणिपुर ईश्वरा थरे विचार कर हे मणिपुर ईश्वरा थरे विचार कर महाराज सागर कुमार
ଆପଣଙ୍କ ଜଣେ ମାତ୍ର ପୁତ୍ର ନୁହନ୍ତି। ମହାରାଣୀ ଭାଗ୍ୟବତୀଙ୍କ କୋଳରେ କୌଣସି ସନ୍ତାନ ଜନ୍ମ ନ ହେବା କାରଣରୁ ଆପଣ ନିଜ ଭଣଜାକୁ ଏହି ମଣିପୁର ରାଜ୍ୟରେ ଉତ୍ତରାଧିକାର କରିବା ଉଦ୍ଦେଶ୍ୟରେ ଆପଣଙ୍କ ଭଣଜାକୁ ଏ ରାଜ୍ୟକୁ ଆଣିଥିଲେ। ହଁ ମହାମନ୍ତ୍ରୀ। ତୋଫନ ବାବୁଙ୍କ ମା ମାନେ ଆପଣଙ୍କ ନିଜ ଭଉଣୀ ତୋଫନ ବାବୁକୁ ଜନ୍ମ ଦେଇ ଆର ପାରିକୁ ଚାଲିଗଲେ। ମା ଛେଉଣ୍ଡାକୁ ମରା ବଢ଼ିଲା କୋଲେ ତୁମରା ରାଣୀ ମା ଭାଗ୍ୟବତୀ ଯେ ହେଲେ ଆନନ୍ଦ ଅପାରା। ମା ଛେଉଣ୍ଡାକୁ ମରା ବଢ଼ିଲା କୋଲେ ତୁମରା ରାଣୀ ମା ଭାଗ୍ୟବତୀ ଯେ ହେଲେ ଆନନ୍ଦ ଅପାରା। ଆଜକୁ ଆମର ଦେଶ ହେ ଠାକୁର ଆସିଲା ଖୁସି ଦିନର ହେ ମଣିପୁର ଈଶ୍ୱର ଏ ହାତରେ ବିଚାର କର ହେ ମଣିପୁର ଈଶ୍ୱର ଏ ହାତରେ ବିଚାର କର। ତମେ ଠିକ କହିଛ ମହାମନ୍ତ୍ରୀ। ରାଜେଶ୍ୱର ମୋ ରାଣୀ ଭାଗ୍ୟବତୀ ଗର୍ଭରେ କୌଣସି ସନ୍ତାନ ଜନ୍ମ ନହେବାରୁ ଅନେକ ଦୁଃଖ କଷ୍ଟରେ ଥିଲୁ ଆମେ ଦୁଇ ପ୍ରାଣୀ। ରାଜେଶ୍ୱର ହେଲେ ଦୁର୍ଭାଗ୍ୟ ମୋ ଭଉଣୀ ଚନ୍ଦ୍ରାବତୀ ଏଇ ମୋ ଭଣଜାକୁ ଜନ୍ମ ଦେଇ 3 ବର୍ଷର ହେଇଥିଲା ମହାମନ୍ତ୍ରୀ। ଆଉ ମୋ ଭଉଣୀଟା ଅସାଧ୍ୟ ରୋଗରେ ପଡ଼ି ଆଲୋ ପାରିକୁ ଚାଲିଗଲା। କି କଷ୍ଟ ମହାରାଜ। ମୋ ଭଣଜା ମୋ ଘରକୁ ଆସିଛି କି ନାହିଁ ସୌଭାଗ୍ୟ ସଂଯୋଗ ମହାରାଣୀ ଭାଗ୍ୟବତୀର ଗର୍ଭ ଉଦୟ ହେଲା। ଏ ତ ଅତି ଖୁସିର କଥା ମହାରାଜ। କିନ୍ତୁ ସାଗର ଜନ୍ମ ହେଲା ସତ ହେଲେ ମହାମନ୍ତ୍ରୀ ରାଜନ ସାଗରକୁ ଜନ୍ମ ଦେଇ ମହାରାଣୀ ଆର ପାରିକୁ ଚାଲିଗଲେ। ଅନେକ କଷ୍ଟରେ ସାଗରକୁ ପୋଷିଛି ମହାମନ୍ତ୍ରୀ। ସେଥିରେ ଆପଣଙ୍କ ବି ଯଥାସାଧ୍ୟ ଭୂମିକା ଅଛି। ରାଜେଶ୍ୱର ଏଇଟା ସେଇ ଜଗତର ନାଥ ଜଗନ୍ନାଥଙ୍କ କୃପା। ଏଇଟା ସେ ପ୍ରଭୁ ପଞ୍ଚମୁଖୀ କାଲି ସୁଦୟା। ମହାରାଜ କ୍ଷମା କରିବେ ମହାରାଜ। କହିବାକୁ ଗଲେ ଏ ରାଜ୍ୟର ପ୍ରକୃତ ଉତ୍ତରାଧିକାରୀ ତୋଫନ ବାବୁ। ତୋଫାନ ସେ ତମ ଭଣଜା ମହାମନ୍ତ୍ରୀ। ତଥାପି ମହାରାଜ ତଥାପି ଆପଣ ଜ୍ୟେଷ୍ଠ ପୁତ୍ରର ମର୍ଯ୍ୟାଦା ଦେଇ ଆସିଛନ୍ତି। ଗୋଟିଏ ପିତାର କର୍ତ୍ତବ୍ୟ ଅନୁସାରେ ତାଙ୍କୁ ଦିନେ ହେଲେ ବି ଅବହେଳା କରିନାହାନ୍ତି। ସାଗର ବାବୁକୁ ଯେମିତି ପାଠ ପଢ଼ାଉଛନ୍ତି ଠିକ୍ ସେମିତି ତୋଫନ ବାବୁକୁ ବି ପାଠ ପଢ଼ାଉଛନ୍ତି। ଏ ଦୁହେଁ ବିଦ୍ୟା ଅଧ୍ୟୟନ ସାରି ଗୃହକୁ ଫେରି ଆସିଲେଣି। ହଁ ରାଜେଶ୍ୱର ଉଚିତ କହିଛ ମହାମନ୍ତ୍ରୀ। ହଁ ରାଜନ ଏ 2 ଜଣଙ୍କ ମଧ୍ୟରୁ ଯାହାକୁ ବି ଜଣକୁ ଏଇ ମୋର ମଣିପୁର ରାଜ୍ୟରେ ରାଜା କରାଇବି। ନିଶ୍ଚୟ ମହାରାଜ। ସେଥିପାଇଁ ସେମାନଙ୍କୁ ତଥାପି ମୁଁ ବିଚାର କରିବି ଯେ ସେ 2 ଜଣଙ୍କ ମଧ୍ୟରୁ କିଏ ହେବ ଯୋଗ୍ୟ। ଆଜ୍ଞା ରାଜେଶ୍ୱର ଆଜିଠାରୁ ଦାୟିତ୍ୱ ଦେଲି ମୁଁ ତମକୁ। ନିଶ୍ଚୟ ମହାମାନ୍ୟ। ଉଚିତ ରାୟ ଦେବ ମହାମନ୍ତ୍ରୀ। ଆଜ୍ଞା ରାଜେଶ୍ୱର। ତେବେ ଚାଲ ମହାମନ୍ତ୍ରୀ ଯିବା ଆମେ ବିଶ୍ରାମ ପ୍ରକୋଷ୍ଠୀ। ଠିକ୍ ଅଛି ମହାମାନ୍ୟ।